କ'ଣ ଆଜ୍ଞା କ'ଣ ହେଇଛି କହିଲ ଡିମାଣ୍ଡ ମାରୁଛ ନା ମାରୁନ କ'ଣ ଜିଆର୍ଏସ୍ଟା ଇଏ ନାଇଁ ବୋଲୁଥିଲା ସାର୍ କ'ଣ କ'ଣ ନାହିଁ କ'ଣ କ'ଣ ଅସୁବିଧା ହେଇଛି ମୁଇଁ ଆଜି ଟିକେ ଯିବା ଯେ ଏପି ସାର୍ ଟିକେ ପଚାରବାର ଥିଲି କ'ଣ ଅସୁବିଧା ମୁଁ ସେଇଟା ଏକା ତୁମକୁ ଫୋନ୍ ଲଗାଇଥିଲି ହେଲେ ଏପି ସାର୍ କ'ଣ ପଚାରିଲେ ମିଶା କହିଥାନ୍ତା କ'ଣ ତମେ ବୁଝାବୁଝି କର କ୍ଲିୟର ଡିମାଣ୍ଡ ଲଗାଇଲେ ବିଲ୍ କେମିତି ଯିବ ସେଇଟା ମେଟେରିଆଲ କେମିତି ବିଲ୍ କରିବ ଆଗ ମା ସାଥିରେ ପୁଅ ଯିବ ନା ମାଟା ସିନା ଆକା କାହିଁ ବୋଲେ ଏତିକି ଦିନ ଲାଗି ନା ଏପି ସାର୍ କହିଥିଲା ମୋତେ ଆଜ୍ଞା ହେଲେ କେତେ ରଖିଛ ଏଟା 5 ଅଛି ଆରେ 5 କ'ଣ ତମେ କ'ଣ ଦେଉଛନ୍ତି କ'ଣ 1000 2000 କ'ଣ ଦେଉଛ ବୁଝିପାରୁନି ଆଜ୍ଞା ପଇସା ଏତିକି କ'ଣ ଦେଉଛ ନା କେତେଟା କାଢ଼ି ନୁ ତ ଆଜ୍ଞା ତୁ ଏମିତି କାଢ଼ିନୁ ଏମିତି କରିବୁ କ'ଣ କରିବି ଆଜ୍ଞା ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି ଆରେ ଚଢୁଛି ଲୋକ ପଳେଇବେନି ମୋ ଲୋକ ହଁ ଆଜ୍ଞା ଧଡ଼କିନା ଲୋକ ପଇସା ଉଠିଲେ କାଳିଆ ପଇସା ନେଳିଆ ପଇସା ଛେଳିଆ ପଇସା କରି ଖାଇଦେବେ ପଇସା ନେଇକି ଧଡ଼ ଧାର ଲୋକ ଲାଗିବାର ଅଛି ନା ତମେ ନହେଲେ କହିଲା ଲୋକେ ସାରା ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି କେମିତି ଚିତା କାଟି ବୋଲି ଆଜି ପଳେଇ ଚାଲ ଆଜି ମୁଁ ଏଇ ବିଷୟରେ ଟିକେ ମୁଁ ଟିକେ ଘର ଯାଇ ଗାଧା ଫାଦା ଟିକେ ବାହାରିବି ଆରେ ଟିକେ ପଚାର ଦେଖବା କାଲିକା 5 ରଖ କାଲିକା 5 ରଖ ଆପଣ ରୁହନ୍ତୁ ସାର୍ ଟିକେ ଅଫିସରେ ବସିବା ପାଇଁ କରିବା ବସିବା ପାଇଁ କରିବ ମଣ୍ଡପଟା କର ଏ ବର୍ଷ କରିଦିଅ ମାର୍ଚ୍ଚ ପରେ ରେଡ଼ି କରିଥିବ ଫାଷ୍ଟ ଫେଜ୍ରେ ଯେମିତି ପଇସା ପାଇବ ସେମିତି କର ଆଉ କ'ଣ ଆଜି ଟିକେ ପଚାର ଦେଖବା ନହେଲେ ଏଫ୍ଏକୁ ଟିକେ ମୁଁ ପଚାରିବିନି ନା ମୁଁ ପଚାରିଛି କ'ଣ ପଚାର ତମେ ରେଡ଼ି କରିଦେଲା ମାନେ ମୋତେ ଡାକ ମୁଁ ବିଲ୍ କରିଦେବି ନାଇଁ ଏପି ସାର୍ ମୋତେ କହିଥିଲା ଯେ କାମ ଷ୍ଟାର୍ଟିଂ କରିବନି କି ତୁମେ ଡିମାଣ୍ଡ କର ବୋଲି ମୋତେ ପାଇଲ୍ ଦେଲେ ନାଇଁ ମୁଁ ତ ବାରମ୍ବାର କହୁଛି ତୁମେ ଡିମାଣ୍ଡ କରିଦିଅ ଡିମାଣ୍ଡ ତ ମୁଁ କେତେ କହିଥିଲି ଡିମାଣ୍ଡ କରିବ ଇଏ 90,000 96,000 ଡିମାଣ୍ଡ କରିଦେବ ଡିମାଣ୍ଡ ଯେଉଁଦିନ ସରିବ ମୋତେ ସେଦିନ ଡାକିଦେବ ମୁଁ ସାଙ୍ଗେ ସାଙ୍ଗେ ବିଲ୍ କରିଦେବି ତା ପୂର୍ବରୁ ଯଦି କହିବ ମୁଁ କାହାକୁ ଜେଏରଏସ୍ କହିକି କରିଦେବି ହେଲା ଆଉ ଡିମାଣ୍ଡ ପାଇଁ ମୁଁ କହିଲେ ଡିମାଣ୍ଡ ପାଇଁ ମୋତେ କହିଲେ ମୁଁ ସିକ୍ୟୁର କରିଦେବି ଏବେ ହେଇଯାଇଛି ଏଠିମେଣ୍ଟ ହେଇଛି ସବୁ ହେଇଛି ଆଉ କ'ଣ ଅସୁବିଧା କ'ଣ ସବୁ କ'ଣ ଅସୁବିଧା ଜିଆର୍ଏସ୍ ପଚାରିছে କ'ଣ ଖାତା ପତ୍ର ଆଣିକି ରଖିଦେଲ ମୁଁ କହିଦେବି ଆଜି ହେଲା 3ଟା ବେଳେ ମିଟିଂ ଅଛି ମୁଁ 3ଟା ବେଳେ ମିଟିଂ ବସି ପଡ଼ିବି ଏବେ ଯିବି ପୁଣି ବୋଦାପୁଟୁ ଇଆଡ଼େ କୁହନ୍ତି ଦଶମନ୍ତପୁର ଲେଆଉଟ୍ ଦେବି ଆରେ କାମ ଟାଇଟ୍ ରହୁଛି 4 ଲେଖାଏଁ ପଞ୍ଚାୟତ ଧରେଇ ଦେଉଛନ୍ତି କାମ ଧରେଇ ଦେଲେ କ'ଣ ହେବ ସବୁ ସମୟ ରହୁନି କାଲି ଦେଖୁନ କାଲି ଚିପା ଯାଇଥିଲି ଆଉ ତାପରେ ସେଟା ପଞ୍ଚାୟତ ତୁମ ଗୁଡ଼ାରେ ଯଦି ଚାକିରି କରିବ ଅଧା ଜୀବନ ପଳେଇବ ଏଠି ଖାଲି ଡିସ୍ପ୍ୟୁଟ୍ କାମ କରିବା ଲକ୍ଷ୍ୟ କାହାର ନାହିଁ ଏଠି ଆଉ ଯଦି ଯିଏ କରିଦେଲା ଆଜ୍ଞା ଦେହ ସହିବ ନା ଭୁଲ କହୁଛି